ଚାଲନ୍ତୁ, ଆମେ ଆଜି ଆମେ ବନେଇବା ଫ୍ରାଏ ରାଇସ୍। ଦେଖ, ଫ୍ରାଏ ରାଇସ୍ ବନେଇବା ପାଇଁ ରେସିପି। ଫାଷ୍ଟ ପ୍ରଥମେ ଆମେ ବଏଲ୍ କରିଦେବା ପାଣିକୁ। କଲା ପରେ ସେଥିରେ ଆମେ ଚାଉଳ ପକାଇଦେବା, ଅରୁଆ। ତାପରେ ମସଲା ପକାଇ ନେବା, ଲୁଣ ସ୍ୱାଦ ଅନୁସାରେ, ତେଲ, ତେଜପତ୍ର, ଏସବୁ ପକାଇକି ତାକୁ ଭଲରେ ଗୋଳେଇ ନେବା। ତାପରେ ପରିବା ବି ଆମେ ପକାଇଦେବା ଛୋଟ ଛୋଟ କାଟିକି। ପରିବା ହେଉଛି କ'ଣ? ଗାଜର, ବିନ୍ସ। ତାପରେ ଆମେ କ'ଣ କରିବା? ସେଥିରେ ପାଣି ଟିକେ, ସେଥିରେ ତେଲ ଟିକେ ପକାଇକି ଫୁଲକୋବିକୁ ଆମେ ଭାଜି ନେବା। ଭାଜି ନେଲା ପରେ ତାକୁ ଆମେ ବାହାରକୁ କାଢ଼ି ନେବା ଗୋଟେ ବଏଲ୍ରେ। କାଢ଼ି ସାରିଲା ପରେ ସେଥିରେ ଆମେ ତେଲ, କାଜୁ ଆଉ ମଟର ପକାଇକି ତାକୁ ଆମେ ଭାଜି ନେବା। ଭାଜି ନେଲା ପରେ ତାରେ କଞ୍ଚା ଲଙ୍କା ବି ଆମେ ପକାଇ ନେବା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ରାଗ ଟିକେ ରହିବ, ସେଥିପାଇଁ ଆମେ କଞ୍ଚା ଲଙ୍କା ଦେଇଛେ। ହଁ, ତାପରେ ଆମେ ଯେଉଁ ବଏଲ୍ ହେଇଥିବା ଯେଉଁ ଆମେ ଯେଉଁ ଫ୍ରାଏ ରାଇସ୍ଟା, ଆମେ କ'ଣ କରିବା? ତାକୁ ବାହାରିକି ଏମିତି ପକାଇ ନେବା। ସେଥିରେ ଚିନି ଟିକେ ପକାଇ ନେବା। ପକାଇଲା ପରେ ଟିକେ ଆମେ ଘିଅ ଦେବା। ଆପଣ ଘିଅ ବି ଦେଇପାରିବେ, ନ ବି ଦେଇପାରିବେ। ଘିଅ ଦେଲେ ଟିକେ ଭଲ ଟେଷ୍ଟ ଆସେ। ଆଉ ବିରିୟାନୀ ମସଲା ବି ପକାଇ ଦେବା। ବନିଗଲା ଫ୍ରାଏ ରାଇସ୍।